ଆମ ପିଲା ଯଦି ବହୁତ ଜୋରରେ ରାଗୁଛି, ଆମେ କେମିତି ତାକୁ କଣ୍ଟ୍ରୋଲ୍ କରିବା, ତା'ର ରାଗ କେମିତି କମିବ, ସେଇଟା ଆମ ମାଆମାନଙ୍କର ପ୍ରଥମ ଦାୟିତ୍ୱ ହୋଇଥାଏ। ଯେତେବେଳେ ଦେଖିବା ଆମ ପିଲା ବହୁତ ଜୋର ସେ ଚିଲଉଛି, ରାଗୁଛି, କିଛି ଶୁଣୁନି, ସେଇ ସମୟରେ ଆମେ ଓଲଟା ନ ରାଗି, ଶାସନ ନ କରି ପ୍ରଥମେ ତାକୁ କୋଳେଇ ନେଇ ଶାନ୍ତ କରାଇବା ଉଚିତ। ସେମିତି ନ କରି ଯଦି ତା ଉପରେ ରାଗି ବାଡ଼େଇ ଘରୁ ବାହାରି ଯା କହି ମୁହଁ ବୁଲେଇ ନେବା, ତାହେଲେ ପିଲାଟି ଚୁପ୍ ହେଇଯିବ ସତ, କିନ୍ତୁ ସେ ଭିତରେ ଆହୁରି ଅଧିକ ରାଗିବ। ଆମ ରାଗକୁ ବି ଓଲଟା ଗ୍ରହଣ କରିନେଇ ବେଶୀ ରାଗିବ, ନିଜକୁ ଏକୁଟିଆ ଫିଲ୍ ମଧ୍ୟ କରିବ। ତେଣୁ ଆମେ ପିଲାକୁ କୋଳେଇ ନେଇ ରାଗ ଶାନ୍ତ କରିବା ପରେ ତା'ର ରାଗିବାର କାରଣ ପଚାରି ତା'ର ଉତ୍ତର ମଧ୍ୟ ଶୁଣିବା ଦରକାର। ଇମୋସନାଲି ତାକୁ ହ୍ୟାଣ୍ଡେଲ୍ କରିବା ମଧ୍ୟ ଦରକାର। ଛୋଟବେଳୁ ଯଦି ତା'ର ରାଗ କଣ୍ଟ୍ରୋଲ୍ ନ କରାଇବା, ବଡ଼ ହୋଇ ରାଗି ସ୍ୱଭାବର ହୋଇଯିବ। ପରେ ବଡ଼ ହେଇଗଲା ପରେ ଯେତେ ଚାହିଁଲେ ବି ବଦଳେଇ ପାରିବାନି, ଖାଲି ଦୋଷ ପିଲାକୁ ଆଉ ଅନ୍ୟମାନଙ୍କୁ ଦେବା। ତେଣୁ ଛୋଟବେଳୁ ଆମେ ତା'ର ସ୍ୱଭାବକୁ ସଜାଡ଼ିଥିଲେ ସେ ପରେ ବଡ଼ ହୋଇ ଭଲ ସ୍ୱଭାବର ମଣିଷଟିଏ ହେଇପାରିବ।